ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦଶମ ଶ୍ରେଣୀର ଭିଏସ୍ଟି ଓଡ଼ିଆ ବିଷୟର ସେଟ୍ ଟୁ ପ୍ରଶ୍ନପତ୍ର ଉପରେ ଆଲୋଚନା କରିବା। ଆଶା କରୁଛି ଏହି ପରୀକ୍ଷାଟି ସମସ୍ତଙ୍କ ବହୁତ ଭଲ ହୋଇଥିବ। କେମିତି ହେଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବା। ଆଉଟ୍ ଅଫ୍ 80 ତୁମେ କେତେ ମାର୍କ ଆଶା କରୁଛ, କମେଣ୍ଟରେ ଲେଖିବ। ଚାଲ, ଆମେ ଭିଡ଼ିଓଟି ଆରମ୍ଭ କରିବା। ଦେଖିପାରୁଛ ପିଲାମାନେ, ଏହି ହେଲା ପ୍ରଶ୍ନପତ୍ର। ସେଟ୍ 2ର ଆମେ ଆଲୋଚନା କରିବା। ପ୍ରଥମେ ଗୋଟେ ଅନୁଚ୍ଛେଦ ଥିଲା। ଆଶା କରୁଛି ସମସ୍ତେ ଅନୁଚ୍ଛେଦ ପଢ଼ି ଭଲ ଭାବରେ ଉତ୍ତର ଲେଖିଦେବ। 2 ନମ୍ବର, କୌଣସି ଗୋଟିଏ ବିଷୟ ରଚନା। ନମ୍ବର 3, ସମ୍ପାଦକଙ୍କୁ ପତ୍ର, ତାହା ମଧ୍ୟ ଅତି ସହଜ। ରକ୍ତଦାନ ମହାପୁଣ୍ୟ ଉପରେ ଅଛି ଏବଂ କିମ୍ବାରେ ଅଛି ଯୁବ ସମାଜ ଉପରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରଭାବ ସମ୍ପର୍କରେ ଲେଖା ପ୍ରକାଶନ ନିମନ୍ତେ, ସହଜ ଥିଲା। 4 ନମ୍ବର, ଛନ୍ଦ, ଯେକୌଣସି ଗୋଟିଏ ବିଷୟରେ, ନଟବାଣୀ କିମ୍ବା ବଙ୍ଗଳାଶ୍ରୀ। ଆଗରୁ ମୁଁ ଗୋଟେ ଟ୍ରିକ୍ ସହ ଛନ୍ଦ କେମିତି ଲେଖାଯାଏ, ସେଇ ଉପରେ ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରିଛି, ଚ୍ୟାନେଲ୍ ମାଧ୍ୟମରେ ସେୟାର କରିଛି। ଯେଉଁମାନେ ଦେଖିନ, ଦେଖିପାରିବ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଛି। ନମ୍ବର 5 ହେବ ବାକ୍ୟ ରୂପାନ୍ତର। ପରିଶ୍ରମ କରୁଥିବା ଲୋକ ସର୍ବଦା ସୁସ୍ଥ ରହନ୍ତି। ଜଟିଳ ବାକ୍ୟ ଲେଖିବା। ଉତ୍ତର ହେବ କ'ଣ ହେବ? ଯେଉଁ ଲୋକ ପରିଶ୍ରମ କରନ୍ତି, ସେହି ଲୋକ ସର୍ବଦା ସୁସ୍ଥ ରୁହନ୍ତି। ସେକେଣ୍ଡ I, ଯେତେବେଳେ ବିଜୁଳି ମାରୁଥିବ, ସେତେବେଳେ ବାହାରେ ଠିଆ ହେବ ନାହିଁ। ସରଳ ବାକ୍ୟ ଲେଖିବାର ଅଛି। ଉତ୍ତର ହେବ, ବିଜୁଳି ମାରୁଥିବା ବେଳେ ବାହାରେ ଠିଆ ହେବ ନାହିଁ। ଥାର୍ଡ I, Ram Puri ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲା। ଯୌଗିକ ବାକ୍ୟ ଲେଖିବାର ଅଛି। ରାମ ପୁରୀ ଗଲା ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲା। ନମ୍ବର 6, ରୂଢ଼ିକୁ ନେଇକି ବାକ୍ୟ ଗଠନ। ଏହା ନିଜ ଶୈଳୀରେ ତୁମେ ଭଲ ଭାବେ ଲେଖିଥିବ। ନମ୍ବର 7, ଶଶିଭୂଷଣ କେମିତି ଲେଖାଯାଏ ଦେଖ ପିଲାମାନେ। ସୁଷମା କେମିତି ଲେଖାଯାଏ, ଋଣଗ୍ରସ୍ତ କେମିତି ଲେଖାଯାଏ, ଏଠି ତୁମେ ତାର ଶୁଦ୍ଧ ରୂପ ଦେଖିପାରୁଥିବ। ନମ୍ବର 8, ବିରାଟ ସାଗର ଆଜି ଦୁର୍ଲଭ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ସଭ୍ୟତା ବିଜ୍ଞାନ ପ୍ରବନ୍ଧରୁ ସରଳାର୍ଥ ଅଛି। ବଥ ସିନା ବଧାଇ, ଆଉ କାହାର ବଧାଏ ନାହିଁ। ସରଳାର୍ଥ ମାତୃଭାଷା ଲୋକଶିକ୍ଷାରୁ ଅଛି। ଯାହାକୁ ବି ଆଶା କରୁଛି ସମସ୍ତଙ୍କ ପାଖେ ଏହା ଥିବ। ଯାହାକୁ ବି ଦରକାର, କମେଣ୍ଟ କର ଏବଂ ଆଶା କরি ସମସ୍ତେ ବହୁତ ଭଲ ଭାବେ ଲେଖିଥିବ। ନମ୍ବର 9, ଗ୍ରାମର ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ କିପରି ବ୍ୟବହାର ଦେଖାଇଥାନ୍ତି? ନବାଗତ ଅତିଥିକୁ କେମିତି ଦେଖିଥାନ୍ତି, ଠିକ୍ ସେଭଳି ଦେଖିଥାନ୍ତି, ଜନ୍ମଭୂମି ପ୍ରବନ୍ଧରୁ। କୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? କାରଣ ଅନ୍ୟ ସନ୍ନ୍ୟାସୀଗଣ ଭ୍ରମଣ ଉଦ୍ଦେଶ୍ୟରେ ଯାଇଥିଲେ। ସେମାନେ କେତେବେଳେ ଫେରିବେ, ସେମାନଙ୍କ ଅପେକ୍ଷାରେ ଥିଲେ ସ୍ୱାମୀ ରାମକୃଷ୍ଣାନନ୍ଦ। ତେଣୁ ସେ ମଠ ଛାଡ଼ି ବାହାରକୁ ଯାଇନଥିଲେ। ଦେଶଭକ୍ତ ବୋଲି କାହାକୁ କୁହାଯାଇପାରିବ ନାହିଁ? ମାତୃଭାଷା ପ୍ରତି ଯାହାର ମମତା ନାହିଁ, ତାହାକୁ ଦେଶଭକ୍ତ ବୋଲି କୁହାଯାଇପାରିବ ନାହିଁ। ଆଇଭିରେ ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାର ଗୋଟେ ବ୍ୟାକୁଳତା ଥିଲା ନରେନଙ୍କ ପାଖରେ। ବର୍ତ୍ତମାନ ଭି ନମ୍ବର, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ମାନବର ସର୍ବାଙ୍ଗୀନ ଉନ୍ନତି। ଏ ହେଲା ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ, ମାନବର ସର୍ବାଙ୍ଗୀନ ଉନ୍ନତି, ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ, ସେଥିରେ କେଉଁ ମହାଶକ୍ତି ଅଛି ତାର ନିରୂପଣ, ମାନବର ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି, ଏ ସମସ୍ତ ଲେଖିବାର ଅଛି। 10 ନମ୍ବର, 10ର I, ଗଦ୍ୟ ବିଭାଗରୁ ଅଛି ଏମସିକ୍ୟୁ ପ୍ରଶ୍ନ ଗୁଡ଼ିକ। ଇଂରାଜୀ ଲିଖିତ ଗବେଷଣା ଗ୍ରନ୍ଥ ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ କିଏ ରଚନା କରିଛନ୍ତି? ଉତ୍ତର ହେବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେକେଣ୍ଡ I, କେଉଁ ସହରରେ ବିବେକାନନ୍ଦଙ୍କ ପ୍ରଭାବ ବିଶେଷ ଭାବେ ଅନୁଭୂତ ହୋଇଥିଲା? ମାଡ୍ରାସ, ରାଜପୁତନା, ଜୟପୁର, ପୁନା। ଉତ୍ତର ହେବ ମାଡ୍ରାସ। ଥାର୍ଡ I, ବର୍ତ୍ତମାନ ଜାତିସଂଘ କାହାର ସୂତ୍ରପାତ କରିଛି? ଉତ୍ତର ହେବ ମୈତ୍ରୀ। ଆଇଭି, ପ୍ରତିଶ୍ରୁତି ରକ୍ଷା କରିବା ପାଇଁ କିଏ ପୃଥିବୀକୁ ନିଜର ଦୁଇ ହାତରେ ଟେକି ଧରିଥିଲେ? ଉତ୍ତର ହେବ ଏଟଲାସ। ଭି ନମ୍ବର, କେଉଁମାନେ ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି? ଉତ୍ତର ହେବ ବିଦ୍ୟାର୍ଥୀ। ଭିଆଇ କ'ଣ ହେବ? ପଣ୍ଡିତମାନେ ବିବେକାନନ୍ଦଙ୍କୁ ଭେଟିବାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର ହେବ ଶାସ୍ତ୍ର ଜ୍ଞାନରେ ପ୍ରାସ୍ତ କରିବା। ଭି ସେକେଣ୍ଡ I, ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ କିଏ ବ୍ୟାକୁଳ ହେଉଥିଲେ? ଉତ୍ତର ହେବ ଗାନ୍ଧିଜୀ। ଭି ଥାର୍ଡ, କେଉଁ ପଥରରୁ ଚୂନ ବାହାରେ? ଉତ୍ତର ହେବ ଗେଙ୍ଗୁଟି ପଥର। ଆଇଏକ୍ସ, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ଉତ୍ତର ହେବ ବିଦେଶୀ ଆମଦାନୀ। ଏକ୍ସ ନମ୍ବର, କାହାର ଚରଣ ବନ୍ଦନା କରି ବିବେକାନନ୍ଦ ବିଦେଶ ଯାତ୍ରା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ? ଉତ୍ତର ହେବ ଜଗଦମ୍ବା। 11 ନମ୍ବର, ପଦ୍ୟ ବିଭାଗରୁ ସରଳାର୍ଥ ଅଛି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳାଭଧରମାଳା ସାଜିତ ରଙ୍ଗେ, ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ। ସେକେଣ୍ଡ ଆଇରେ ଅଛି, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ, ସର୍ବଂସହା ମାଟିରୁ ଅଛି। ଆଶା କରୁଛି ଏଇ ଦୁଇଟି ସରଳାର୍ଥ ଦୁଇଟି ମଧ୍ୟରୁ ଗୋଟିଏ ବହୁତ ଭଲ ଭାବେ ଲେଖିଥିବ। 12 ନମ୍ବର, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ଆକାଶ ମାର୍ଗରେ ପ୍ରସାର ପବନରେ ସଁ ସଁ କରି ସିଂହନାଦ ଭୀମଙ୍କ ହସ୍ତକୁ ଆସିଲା। ସେକେଣ୍ଡ I, ବରୁଣଙ୍କ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଅନାହାରରେ ରହିଲେ, କୁଶସଜ୍ଜାରେ ରହିଲେ, ତାହା ଲେଖିବା ଅଛି। ଥାର୍ଡ଼ I, Valmiki ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ଉତ୍ତର ହେବ କ'ଣ? ଉଷା ସୀତାମାତାଙ୍କୁ ଗୋଟେ ନୂଆ ଜୀବନ ଦେବା ପାଇଁ ଆଗମନ କରିଥିଲେ ବା ତାଙ୍କର ଦୁଃଖ ଉପଶମ କରିବା ପାଇଁ ଆସିଥିଲେ। ଆଇଭି, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? କାହାକୁ? ଦୁଃଖୀ ଲୋକଙ୍କର ଆଶାର ଉତ୍ଥାନ ସହିତ ତୁଳନା କରିଛନ୍ତି। ଭି ହେଲା, କେଉଁଠାରେ ଆଲୋକର ଧାରା ଖେଳାଇବାକୁ କବି କହିଛନ୍ତି? ଲକ୍ଷ ଲକ୍ଷ ଜୀବନରେ ଆଲୋକର ଧାରା ଖେଳାଇବାକୁ କବି କହିଛନ୍ତି। 13 ନମ୍ବର ପଦ୍ୟ ବିଭାଗର ପ୍ରଶ୍ନ ଗୁଡ଼ିକ ଅଛି। କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ ଗଳ୍ପ ସଂକଳନର ନାମ କ'ଣ? ଉତ୍ତର କ'ଣ? ଦେହି ପଦ ପଲ୍ଲବ ମୁଦାରମ। ସେକେଣ୍ଡ I, ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ଉତ୍ତର ହେବ ଶ୍ୟାମବନ। ଥାର୍ଡ଼ I, କିଏ ଶଙ୍କିତ ହେବା କଥା କବିତାରେ କୁହାଯାଇଛି? ଚନ୍ଦ୍ର ତପନ ତାରା। ଆଭି, ନିଜ ଛାତିକୁ ନିଦା କରିବାକୁ କବି ମାଟି ମାକୁ କ'ଣ ମାଗିଛନ୍ତି? ଉତ୍ତର ହେବ ଅମାପ ଧୈର୍ଯ୍ୟ। ଭି ନମ୍ବର, ସମଗ୍ର ସୃଷ୍ଟି ଜ୍ୟୋତ୍ସ୍ନା ଆଲୋକରେ କିପରି ଦିଶୁଥିଲା? ଉତ୍ତର ହେବ ପାରଦ ଧୌତ। ଭି I, Mrutyunjay ତୁମ୍ଭେ ଉତ୍କଳ ଭୁବନେ, ଏହା ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର ହେବ କବି ସୂର୍ଯ୍ୟ ବଳଦେବ ରଥ। ଭି ସେକେଣ୍ଡ I, ରାମଚନ୍ଦ୍ରଙ୍କୁ କ'ଣ ମନେକରି ରାବଣ ମନ୍ଦହାସ କଲା? ଉତ୍ତର ହେବ ପରାକ୍ରମହୀନ। ଭି ଥାର୍ଡ଼, ବ୍ରହ୍ମଚାରିଣୀ କିଏ? ଉତ୍ତର ହେବ ଅନୁକମ୍ପା। I X, ଅଙ୍ଗଦଙ୍କ ଶକ୍ତ ଚାପଡ଼ା ପ୍ରହାରରେ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? ଏହି ପ୍ରଶ୍ନ ଉପରେ ମୋର ଟିକେ ଡାଉଟ୍ ଅଛି ପିଲାମାନେ, ଯେଉଁମାନେ ବି ଜାଣିଛ କମେଣ୍ଟ କର। ଏକ୍ସ, କାହାର ସିଂହରେ ସିଂହନାଦ ନିର୍ମିତ? ମହିଷୀ ସିଂହରେ। ଉତ୍ତର ହେବ। 14 ନମ୍ବର, ଧର୍ମକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି? ଉତ୍ତର ହେବ ବଡ଼ ଠାକୁର। ସେକେଣ୍ଡ I, ବାଉଁଶବାଡ଼ି ଶେଷରେ କ'ଣ ଅଛି? ମନ୍ଦିର ଅଛି। ଆପଣ କ'ଣ କଳିଙ୍ଗର ମହାରାଜ? ଏହା କିଏ କାହାକୁ କହିଛି? ଉତ୍ତର ହେବ ଅଙ୍ଗଦ ଦୀର୍ଘଦେହୀ ପୁରୁଷଙ୍କୁ କହିଛି। ଆଇଭି, ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ଉତ୍ତର ହେବ ତେଲ ପିଆଜ ମିଶା ଚାଉଳ ଭଜା। ଭି, ମୋତେ ଯେତେ ମାଠିବ ମାଠ କାହା ବିଷୟରେ କୁହାଯାଇଛି? ନଟବର ବାବୁଙ୍କ ସାନ ଝିଅ। ଭି I, କାଠୁରିଆର ଘର କେଉଁଠି? ମୟୂରଭଞ୍ଜର ବେତନଟି ପାଖରେ। ଭି ସେକେଣ୍ଡ I, କେତେ ଦିନ ଭିତରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟକୁ କହିଥିଲେ? ଉତ୍ତର 2 ଦିନ ଭିତରେ। ଭି ଥାର୍ଡ଼, କଟକରେ ଶୁଭ୍ରଙ୍କ କଥା ମହାପାତ୍ରଙ୍କର କାହିଁକି ମନେ ପଡ଼ିଲା? କାଠଯୋଡ଼ି ପୋଲ ଦେଇକି ଯାଉଥିଲେ, ସେହି ସମୟରେ ବେବି ପଚାରିଲା, ଏହା କଟକ କି? ସେହି ସମୟରେ ମହାପାତ୍ର ବାବୁ ଶୁଭ୍ରଙ୍କ କଥା ମନେ ପକାଇଛନ୍ତି। କାହିଁକି ମନେ ପକାଇଲେ? କାରଣ ତା ପୂର୍ବରୁ ପୂରବୀ ମହାପାତ୍ର ବାବୁଙ୍କୁ ଗୋଟିଏ ଅନୁରୋଧ କରିଥିଲେ କି ଗୋଟେ ଉପହାର ସୁବ୍ରତକୁ ଦେଇଥିଲେ, ସେଇ ଉପହାରକୁ କେମିତି ସେ ସାଇତି ରଖିବେ। ତେଣୁ ମହାପାତ୍ର ବାବୁ ଦିନେ ସୁବ୍ରତକୁ ଦେଖା କରିବେ, ଏପରି ମହାପାତ୍ର ବାବୁ ନିଜ ମନରେ ମଧ୍ୟ ଭାବୁଥିଲେ। ହଠାତ୍ କଟକ କଥା ଆସିବାରୁ ମହାପାତ୍ର ବାବୁ ସୁବ୍ରତଙ୍କ କଥାକୁ ମନେ ପକାଇଛନ୍ତି। ଏ ଥିଲା ପିଲାମାନେ ସେଟ୍ 2ର ପ୍ରଶ୍ନ। କେମିତି ହେଲା ପରୀକ୍ଷା ତୁମର ପିଲାମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ ଏବଂ ତୁମେ ଆଉଟ୍ ଅଫ୍ 80 କେତେ ମାର୍କ ଆଶା କରିଛ ତାହା ନିଶ୍ଚିତ ଭାବରେ ଲେଖିବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।